ରିଙ୍କୁ ନାମକ ଜଣେ କୃଷି ଥିଲା। ସେ ଗୋଟେ ଲୋକଠାରୁ କିଛି ଟଙ୍କା ଉଧାର ନେଇଥିଲା। ଗୋରୁମାନଙ୍କୁ ମଧ୍ୟ ବିକ୍ରି କରିଦେଇଥିଲା। ରିଙ୍କୁ ଭାଇ, ମୁଁ ମୋ ଗାଈମାନଙ୍କୁ ନିଜର ଛୁଆ ଭଳିଆ ଭଲ ପାଏ। ଏମାନଙ୍କର ଭଲରେ ଧ୍ୟାନ ରଖିବ। ଭାଇ, ମୁଁ ଏଇ ଗାଈମାନଙ୍କର ଅଧା ଟଙ୍କା ଦେଇପାରିବି, ଆଉ ଅଧା ଟଙ୍କା ଆଉ ଗୋଟେ ମାସରେ ନେଇଯିବ। ଭାଇ, ମୋତେ ଏବେ ପଇସାର ନିତାନ୍ତ ଆବଶ୍ୟକ ଅଛି, ସେଥିପାଇଁ ଗାଈମାନଙ୍କୁ ବିକ୍ରି କରିଲି। ଆଚ୍ଛା, ତାହେଲେ ତମେ ଏଇ ଆଙ୍ଗୁଠିଟିକୁ ରଖ। ଏଇଟା ମୋ ମାଆର ଶେଷ ନିଶାନୀ ଅଟେ। ଯେବେ ମୁଁ ତମକୁ ପଇସା ଦେବି, ତମେ ମୋତେ ଏହା ଫେରାଇ ଦେବ। ରିଙ୍କୁ କହିଲା, ନାଇଁ ନାଇଁ ଭାଇ, ଏଇ ଟଙ୍କା ତୁମେ ନିଜେ ରଖ। ଏଇଟା ତମ ମାଆର ନିଶାନୀ ଅଟେ। ଭୁଲ ବଶତଃ ଏହି ଆଙ୍ଗୁଠି ହଜିଗଲେ କିମ୍ବା ପଇସା ଭାଇ ବିକ୍ରି କରିଦେଲେ ଭଗବାନ ମୋତେ କେବେ ବି କ୍ଷମା କରିବେ ନାହିଁ। ସେମିତି ହିଁ ମୁଁ ଏହି ଆଙ୍ଗୁଠି ବିକ୍ରି କରିକି ମୁଁ ମୋର କରଜ ଶୁଝି ପାରିବି ନାହିଁ। ଏଇଟା ତମେ ରଖ। ମୋଠୁ ତମର ବହୁତ ଦୁର୍ଦ୍ଦଶା ଅଛି। ସେଇ ଲୋକଟା ମୋତେ ଘରକୁ ଡାକିଛି। ପଇସା ତ ବନ୍ଦୋବସ୍ତ ହେଇପାରିଲା ନାହିଁ, କି ଜାଣି କେମିତି କରିବି ବୋଲି ରିଙ୍କୁ କହିଲା। ଏହି ମଙ୍ଗଳବାର ଦିନ ଭିତରେ ସମସ୍ତ ପଇସା ଫେରାଇବା ପାଇଁ କହିଥିଲି। ଦିଅ ମୋ ପଇସା, ଆଜି ମଙ୍ଗଳବାର। ରିଙ୍କୁ କହିଲା, ମୋ ସମସ୍ତ ଧାନ ଖରାପ ହେଇଗଲା, ସେଥିପାଇଁ ମୁଁ ପଇସା ରୋଜଗାର କରିପାରିଲି ନାହିଁ। କେବଳ ଏତିକି ଅଛି ମୋ ପାଖରେ ଟଙ୍କା। ସେ କହିଲା, କେବଳ 2000 ଟଙ୍କା? ଏବେ ତ ଆହୁରି 7000 ଟଙ୍କା ବାକି ଅଛି। ମୋତେ ମୋ ପଇସା ଯେମିତି ହେଲେ ଦରକାର। ରିଙ୍କୁ କହିଲା, ମୋତେ କିଛି ଦିନ ସମୟ ଦିଅ। ମୋତେ ଜାଣିଛ, ଏମିତି ମୋର କେବେ ଦୁର୍ଦ୍ଦଶା ଦିନ ଆସିନାହିଁ। ସେ କହିଲା, ଠିକ ଅଛି, ଠିକ ଅଛି, ତମେ ଭଲ ଲୋକ ବୋଲିକି ତମକୁ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ସମୟ ଦେଲି। ଗୋଟାଏ ସପ୍ତାହ ଆଗରୁ ମୋର ପଇସା ଦରକାର। 4 ଦିନ ପରେ ରିଙ୍କୁର ସ୍ତ୍ରୀ ଘର ଦାଣ୍ଡରେ ବସିଥିବା ବେଳେ ଲୋକମାନେ ଆସିଲେ। ଏ ଶୁଣ, କଣ ରିଙ୍କୁର ଘର ଏଇଆ? ବାହାରକୁ ଡାକ ତାକୁ। ସ୍ତ୍ରୀ କହିଲା ରିଙ୍କୁର, ହଁ, ତାଙ୍କ ଘର ଏଇଟା। କ'ଣ ହେଲା? ତମେ ମାନେ କିଏ? ଲୋକମାନେ କହିଲେ, ଆମେ ସେହି ମହାଜନର ଲୋକମାନେ। ସେ 3 ଦିନ ପର୍ଯ୍ୟନ୍ତ ସମୟ ଦେଇଛନ୍ତି ପଇସା ଫେରାଇବା ପାଇଁ, ନହେଲେ ତମେ ନିଜ ଘର ନିଲାମ ଏବଂ ନିଜର କ୍ଷେତ ନିଲାମ ପାଇଁ ପ୍ରସ୍ତୁତ ରହ। ପରେ ମୋହିତ ଘରକୁ ଯିବାକୁ ଲାଗିଲା। ସେ ତାଙ୍କ ଘରକୁ ଆସିଲା। ମୋହିତର ସ୍ତ୍ରୀ ହଁ ଭାଇ, କ'ଣ ଯଦି କିଛି ମାଗିବାକୁ ଆସିଛ ତାହେଲେ ପରେ ଆସ, ମୋର କାମ ଅଛି। ରିଙ୍କୁ କହିଲା, ମୁଁ ୟା ନଜରରେ ଭିଖାରୀ ଭଳିଆ ଦେଖାଯାଉଅଛି? ହେ ଭଗବାନ, ମୁଁ ଏପରି ଦେଖାଯାଉଅଛି? ରିଙ୍କୁ ଦେଖେ ପାଖରେ ଗୋଟେ ଦୋକାନ ବାଲା ଅଛି। ତା ପାଖକୁ ଗଲା, ଦୋକାନ ବାଲାକୁ ଗଲା। ଏ ତୁମେ ବାହାରେ ରହ, ଭିତରକୁ ଆସି କିଛି ମାଡ଼ିଦେଲେ ଭାଙ୍ଗିଯିବ। ସେଠୁ କହ କ'ଣ ଦରକାର। ରିଙ୍କୁ କହିଲା, ତମକୁ ଗୋଟେ କଥା ପଚାରିବାର ଥିଲା। ଦୋକାନ ବାଲା କହିଲା, କ'ଣ କହ। ରିଙ୍କୁ କହିଲା, ମୋତେ ଜାଣିଛ? ଦୋକାନ ବାଲା ନାଇଁ ତ, କିଏ ତମେ? ରିଙ୍କୁ କହିଲା, ଗଲା ବର୍ଷ ତଳେ ତମେ ଧୋତି ପିନ୍ଧିବା ପାଇଁ ଶିଖେଇଥିଲ ମୋତେ, ମନେ କରୁଛ? ଦୋକାନ ବାଲା, ରିଙ୍କୁ, ତମେ ଏମିତି କେମିତି ଅଛ? ସନ୍ଧ୍ୟା ହେଲାଣି, ଗାଧି ଖାଇକି କଥା ହେବା ଚାଲ। ରାତ୍ରି ସମୟରେ ରିଙ୍କୁ କହିଲା, ମୁଁ ସକାଳରୁ ମୋହିତକୁ ଖୋଜୁଅଛି, କୁଆଡ଼େ ଗଲା କେଜାଣି। ଦୋକାନ କୋଉ ମୋହିତ? ଏହି ଗ୍ରାମରେ ମୋହିତ ନାମକ ଲୋକ କେହି ନାହିଁ। ରିଙ୍କୁ କହିଲା, କ'ଣ କହୁଛ ଭାଇ? ସେଦିନ ତମେ ମୋ ଧୋତି ବାନ୍ଧିବାକୁ ଶିଖେଇଲ, ସେ ମୋ ପାଖରେ ଥିଲା। ଲୋକ କହିଲା, ଆରେ ନାଇଁ, ସେଦିନ ତମେ ଏକଲା ଥିଲ। ରିଙ୍କୁ କହିଲା, ଭାଇ, ଟିକେ ମନେ ପକାଅ, ସେ ମୋର ବହୁତ ସେବା କରିଥିଲା। ଯିବା ବେଳେ ସେ ମୋ ପାଖରୁ 5000 ଟଙ୍କା ନେଇକି ଯାଇଥିଲା ଏବଂ କହିଥିଲା ଆଉ ଗୋଟେ ବର୍ଷରେ ଫେରାଇବି କହି। ଲୋକ କହିଲା, ଆରେ ସେଇ ଘରେ ଲାଲା ରହେ, ସେମାନେ ଗଙ୍ଗା ଯାଇଥିଲେ। ମୋତେ ଲାଗିଲା ତମକୁ ଡାକିଛନ୍ତି ଘର ଜଗିବା ପାଇଁ। ମୁଁ ଯେତେବେଳେ ତମକୁ ଦେଖିଲି, ଏକଲା ହିଁ ଦେଖିଥିଲି। ରିଙ୍କୁ ସେଠାରୁ ପଳେଇଗଲା। ଚାଲି ଚାଲି ସେ ଥକିକି ଗୋଟେ ଗଛ ତଳେ ବସିଥିଲା। ରିଙ୍କୁ ମୋହିତକୁ ଦେଖିଲା ଏବଂ ତାକୁ ଦୌଡ଼େଇବାରେ ଲାଗିଲା। ଆଗରେ ଆଗରେ ମୋହିତ, ପଛରେ ପଛରେ ରିଙ୍କୁ। ରିଙ୍କୁ କହିଲା, ମୋ ପଇସା ଦିଅ, କୁଆଡ଼େ ନେଇକି ପଳେଇଥିଲ? ମୋହିତ କହିଲା, ମୁଁ ସବୁ କଥା କହୁଛି ତମକୁ। ବାବା, ମୋର ଗୋଟେ କାମ କରିଦିଅ। ବାବା କହିଲେ, କହ। ପୁଅ, ରିଙ୍କୁ କହିଲା, ସେ ରଘୁ ତମକୁ ବହୁତ ମାନେ, ତାକୁ କହ କି ସେ ତା ଘର ମୋ ନାମରେ କରିଦେବ। ବାବା କହିଲେ, ପୁଅ, ମୁଁ ସନ୍ନ୍ୟାସୀ ଅଟେ, ମୁଁ ଏସବୁ କାମ କରେ ନାହିଁ। ରିଙ୍କୁ କହିଲା, ଦେଖ ବାବା, ମୋତେ ସେଇ ଘର ଯେମିତି ହେଲେ ଦରକାର, ମୁଁ ଜବରଦସ୍ତି କରିବି ନାହିଁ। ଗାଁ ଲୋକେ ତାକୁ ଭଲ ପାଆନ୍ତି, ସେ ତମ କଥା କାଟିବ ନାହିଁ, ସେଥିପାଇଁ ତମେ ତାକୁ କୁହ। ବାବା କହିଲେ, କହିଲେ, ମୁଁ ସେମିତି କରିପାରିବି ନାହିଁ। ରିଙ୍କୁ, ବାବା, ମୁଁ କେବେ ଏମିତି ଆଉ ସ୍ୱାର୍ଥପର ହେବି ନାହିଁ ବୋଲି କହିଲା।